ପିଲାମାନଙ୍କ ପାଇଁ ଆପଣ ଦେଖୁଥିବେ ବହୁତ ସମୟରେ ପିଲାମାନେ ଆମ ପାଖକୁ ଆସନ୍ତି, ଏଲର୍ଜି ଏଲର୍ଜି ହେଲା, ସ୍କିନ୍ ଏଲର୍ଜି ନେଇକରି ଆସନ୍ତି। ୱାନ୍ ଅଫ୍ ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଜ୍ ହେଲା ନ୍ୟୁ ଡ୍ରେସେସ୍, ନୂଆ ଡ୍ରେସ୍, ଠିକ୍ ଅଛି। ସେଥିପାଇଁ ଆମେ ସବୁବେଳେ ଆଡ଼ଭାଇସ୍ କରୁ ନୂଆ ପିଲାମାନଙ୍କୁ, ଯେତେବେଳେ ବି ଇଭିନ୍ ଜନ୍ମ ହେଉଛି ବି ପିଲା ଆପଣ ଡ୍ରେସ୍ ଆମେ ସାଙ୍ଗେ ସାଙ୍ଗେ ପିନ୍ଧେଇ ଦେଉଛୁ। ଘୋଡ଼େଇକି ରଖିବା ତ ବହୁତ ଜରୁରୀ ଅଛି, କାହିଁକିନା ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଆମେ ଛୁଆ ଜନ୍ମ ହେଲା ମାତ୍ରେ ଘୋଡ଼େଇକି ଆମେ ରଖିବୁ। କିନ୍ତୁ ବହୁତ ସମୟରେ ଭେରି ସ୍ମଲ୍ ଟାଇମ୍ରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଆଣିକରି ନୂଆ ଡ୍ରେସ୍ ପିନ୍ଧେଇ ଦିଅନ୍ତି, ଖୁସିରେ ସୁନ୍ଦର ବି ଦେଖାଯାଏ, ବହୁତ ବଢ଼ିଆ ବି ସେଟା। କିନ୍ତୁ ମନେ ରଖନ୍ତୁ ବହୁତ ସମୟରେ ସ୍କିନ୍ ଏଲର୍ଜି ହୁଏ ସମସ୍ତେ। ଇନଫ୍ୟାକ୍ଟ ପ୍ରତ୍ୟେକ ନୂଆ କପଡ଼ା ପିନ୍ଧିବା ଆଗରୁ ଥରେ ଯଦି ୱାଶ୍ କରିଦେଇକରି, ଥରେ ୱାଶ୍ ଡିଟର୍ଜେଣ୍ଟରେ ୱାଶ୍ କରିଦେବେ, କଲା ପରେ ଶୁଖେଇକି ଯଦି ଆପଣ ପିନ୍ଧୁଛନ୍ତି, ସ୍କିନ୍ ଏଲର୍ଜିର ଚାନ୍ସେସ୍ଟା ବହୁତ କମ୍। ସବୁଠୁ ଏଇଟା ଆମେ ବେଶୀ ବଡ଼ ଲୋକ କଥା ଛାଡ଼ିଦେଉ, ଛୁଆଙ୍କ ଏକଦମ ନ୍ୟୁ ବର୍ନ, ଏ ନୂଆ 5 ଦିନ 15 ଦିନ ମାସେ 2 ମାସ ବର୍ଷେ ଭିତରେ 2 ବର୍ଷ 3 ବର୍ଷ ଭିତରେ ଏମାନଙ୍କ ସ୍କିନ୍ ଗୁଡ଼ା ବହୁତ ସେନ୍ସିଟିଭ, ଟିକେ କିଛି ଏପଟ ସେପଟ ଜିନିଷ ଯଦି ଆପଣ ଟଚ୍ ହେଇଗଲା ଗୋଟେ ସ୍କିନ୍ ରିଆକ୍ସନ୍ ହେଇଯିବ। ସେଥିପାଇଁ ଆପଣ ସବୁବେଳେ ବେଟର ଆଡ଼ଭାଇସ୍ ହେବ କି ଆପଣ ଯେକୌଣସି ନୂଆ ଲୁଗା ଛୁଆକୁ ପିନ୍ଧଉଛନ୍ତି, ପିନ୍ଧେଇବା ଆଗରୁ ତାକୁ ଆପଣ ଧୋଇ ଦିଅନ୍ତୁ, ଭଲକି ସୂର୍ଯ୍ୟ କିରଣରେ ଶୁଖାନ୍ତୁ, ଶୁଖେଇକରି ତାକୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରନ୍ତୁ। ତାପରେ ଆପଣ ଏଜ୍ ୟୁଜୁଆଲ୍ ଯେମିତି ମଳିଆରା ସଧୁଆ ହେଲା କର ଚାଲିବେ, କିନ୍ତୁ ନୂଆ ଲୁଗା ଡାଇରେକ୍ଟଲି ପିନ୍ଧେଇକି ଛୁଆଙ୍କୁ ଛାଡ଼ନ୍ତୁନି। କିନ୍ତୁ ବହୁତ ସମୟରେ ଆମର ରିଚୁଆଲ୍ ଅଛି କି ଗୋଟେ ପୂଜା ଅଛି, ପୂଜାରେ ନୂଆ ଲୁଗାଟା ପିନ୍ଧା ହବ, ହଁ କିଛି ଅସୁବିଧା ନାହିଁ। ଆପଣ ନୂଆ ଲୁଗା ଲଗେଇଦେଲେ, ଠାକୁରଙ୍କୁ ଲଗେଇଦେଲେ ବା ନୂଆ ଦିନ ପିନ୍ଧିବାର ଅଛି, ତ ଆପଣ ତା ବଡ଼ିରେ ଟଚ୍ କରିଦିଅନ୍ତୁ, ଟଚ୍ କଲା ପରେ କରିଦିଅନ୍ତୁ, ଆପଣ ତାକୁ ସଫା କରନ୍ତୁ, ତାପରେ ତାକୁ ପିନ୍ଧାନ୍ତୁ। ବା ଆପଣ ସେଇଦିନ ଲୁଗା ପିନ୍ଧିବାର ଅଛି, ଫଙ୍କସନ୍ସ ଅଛି, କିଛି ନାହିଁ, ତା ଆଗ ଦିନ ବି ଆପଣ ଠାକୁରଙ୍କ ପାଖରେ ଲଗେଇ ଦେଇପାରିବେ। ପର୍ପସ୍ଟା ଆପଣଙ୍କୁ ଜଣା ଅଛି, ତାଙ୍କୁ ଛୁଆଙ୍କୁ ସହିତ ଟଚ୍ କରିଦେବେ, ଟଚ୍ କରିକି ଆପଣ ପୁଣି ଧୋଇକି ଶୁଖେଇକି ପୁଣି ନ୍ୟୁ ଡ୍ରେସ୍ ବେଳେ ଆପଣଙ୍କୁ ପିନ୍ଧିବ। ଆପଣ ଦେଖିବେ ଛୁଆମାନଙ୍କର ସ୍କିନ୍ ଏଲର୍ଜି ଜମା ବି ହେବନି। ବହୁତ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ଏ ପତ୍ର ପ୍ରତି ଟିକେ ଧ୍ୟାନ ଦେବା କଥା, ବୁଝିହେଲା।